ମହାଯୋଗୀ ଶ୍ରୀ ଅରବିନ୍ଦ ଲେଖକ ମନୋଜ ଦାସ ପ୍ରଥମ ପର୍ଯ୍ୟାୟ ତୃତୀୟ ପରିଚ୍ଛେଦ ବନ୍ଦେ ମାତରମ୍ ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ ଜଣେ ରାଜା ବୋଲି ଅଭିହିତ ହୁଏ କୌଣସି ରାଜ୍ୟର ଅଧିକାରୀ ହୋଇଥିଲେ ନହେଲେ ସରକାରଙ୍କ ଦ୍ୱାରା ସେଭଳି ଉପାଧିରେ ଭୂଷିତ ହୋଇଥିଲେ କିନ୍ତୁ 1905 ମସିହାର ନଭେମ୍ବର 9 ତାରିଖ ଦିନ କଲିକତାର ଏକ ବିରାଟ ଜନସଭାରେ ହଠାତ୍ ଜଣେ ବିଶିଷ୍ଟ ନାଗରିକଙ୍କୁ ରାଜା ବୋଲି ଉଲ୍ଲସିତ ଅଭିନନ୍ଦନ ଜଣାଇଲେ ଜନତା ତେଣିକି ସାରା ଜୀବନ ପାଇଁ ସେ ରାଜା ସୁବୋଧ ମଲ୍ଲିକ ଭାବରେ ପରିଚିତ ହେଲେ ସେତେବେଳେ ଇଂରେଜ ସରକାର ବଙ୍ଗଦେଶକୁ ଦୁଇ ଭାଗ କରିବାକୁ ବାହାରିଥାନ୍ତି ଶାସନରେ ସୁବିଧା ଦୃଷ୍ଟିରୁ ଏହା କରାଯାଉଛି ବୋଲି କୁହାଗଲେ ମଧ୍ୟ ସରକାରଙ୍କ ଉଦ୍ଦେଶ୍ୟ ଥିଲା ଭିନ୍ନ ସେତେବେଳେ ବଙ୍ଗଦେଶ ବ୍ୟାପୀ ସ୍ୱଦେଶୀ ଚିନ୍ତାଧାରା ଖୁବ୍ ଜନପ୍ରିୟତା ଲାଭ କରୁଥିଲା ହିନ୍ଦୁ ବହୁଳ ଓ ମୁସଲମାନ ବହୁଳ ଅଞ୍ଚଳ ଭିତ୍ତିରେ ପ୍ରଦେଶକୁ ଦୁଇ ଭାଗ କରିଦେଲେ ଲୋକଙ୍କ ଭିତରେ ଥିବା ଏକତାକୁ ଭାଙ୍ଗିଦେବା ସହଜ ହେବ ଏହି ବଙ୍ଗଭଙ୍ଗ ଯୋଜନା ବିରୁଦ୍ଧରେ ସେତେବେଳେ ପ୍ରଦେଶର ଚାରିଆଡ଼େ ବିକ୍ଷୋଭ ଦେଖାଯାଉଥାଏ ଲୋକଙ୍କ ହୃଦୟରେ ଜାତୀୟତାବୋଧ ଜାଗରିତ ହୋଇଥାଏ ଉଦ୍ଦାମ ଭାବରେ ଇଂରେଜମାନେ ଚାଲୁ କରିଥିବା ଶିକ୍ଷାନୀତି ଅନୁସରଣ ନ କରି ଗୋଟିଏ ସ୍ୱାଧୀନ ମହାବିଦ୍ୟାଳୟ ସ୍ଥାପନ କରିବା ନିମନ୍ତେ ସୁବୋଧ ମଲ୍ଲିକ ମହାଶୟ 1,00,000 ମୁଦ୍ରା ଦାନ କରିବାର ଘୋଷଣା କରନ୍ତେ ସମବେତ ଜନତା ତାଙ୍କୁ ଶ୍ରଦ୍ଧାଭରେ ରାଜା ବୋଲି ସମ୍ବୋଧନ କଲେ ସେତେବେଳେ 1,00,000 ମୁଦ୍ରାର ମୂଲ୍ୟ ଥିଲା ବିପୁଳ ସୁବୋଧ ମଲ୍ଲିକ ତଥା ଅନ୍ୟାନ୍ୟ ନେତୃସ୍ଥାନୀୟ ବ୍ୟକ୍ତିଙ୍କର ଏକାନ୍ତ ଇଚ୍ଛା ଶ୍ରୀ ଅରବିନ୍ଦ ଆସି ସେ ମହାବିଦ୍ୟାଳୟର ଅଧ୍ୟକ୍ଷ ପଦ ଗ୍ରହଣ କରିବେ ଶ୍ରୀ ଅରବିନ୍ଦ ମଧ୍ୟ ସେତେବେଳକୁ ବୁଝୁଥିଲେ ତେଣେ ଭଦୋଦରା ରାଜା ଶାସନରେ ରହିବା ଏବଂ ଏଣେ ସ୍ୱାଧୀନତା ସଂଗ୍ରାମ ପାଇଁ ଦିଗ୍ଦର୍ଶନ ଦେବା ଏ ଉଭୟ କର୍ମ ଏକା ସାଙ୍ଗରେ ଚାଲିପାରିବ ନାହିଁ ଅତଏବ ସେ କଲିକତା ଚାଲି ଆସିଲେ 750 ଟଙ୍କା ମାସିକ ଦରମା ତ୍ୟାଗ କରି ଜାତୀୟ ମହାବିଦ୍ୟାଳୟର ଅଧ୍ୟକ୍ଷ ରୂପେ 50 ଟଙ୍କା ଦରମା ଗ୍ରହଣ କଲେ ସେତକ ବି କେଇ ମାସ ପରେ ଆଉ ମିଳିଲା ନାହିଁ ସେତେବେଳର ଜଣେ ବିଶିଷ୍ଟ ଦେଶପ୍ରେମୀ ନେତା ବିପିନ ଚନ୍ଦ୍ର ପାଲ ସ୍ୱାଧୀନତା ଆନ୍ଦୋଳନର ମୁଖପତ୍ର ରୂପେ ପ୍ରକାଶ କଲେ ଗୋଟିଏ ଇଂରାଜୀ ଦୈନିକ ବନ୍ଦେ ମାତରମ୍ ସେ ଶ୍ରୀଅରବିନ୍ଦଙ୍କ ସହଯୋଗ କାମନା କଲେ ଓ ପାଇଲେ କିନ୍ତୁ ଚାହୁଁ ଚାହୁଁ ସମ୍ବାଦପତ୍ରଟିର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଶ୍ରୀଅରବିନ୍ଦଙ୍କ ଉପରେ ହିଁ ନ୍ୟସ୍ତ ହେଲା ବନ୍ଦେ ମାତରମ୍ କ୍ରମେ ବିପୁଳ ଜନପ୍ରିୟତା ଅର୍ଜନ କଲା ଇଂରେଜମାନଙ୍କ ପରିଚାଳିତ ଦୈନିକ ପତ୍ରିକାମାନଙ୍କ ତୁଳନାରେ ସମ୍ବାଦ ବିତରଣ ଭାଷା ଓ ଶୈଳୀରେ ବନ୍ଦେ ମାତରମ୍ ଅଧିକ ଉନ୍ନତ ହେବାର ଦେଖାଗଲା ସେ ପର୍ଯ୍ୟନ୍ତ ସେଭଳି ଉଦାର ଭାଷାରେ କୌଣସି ସମ୍ବାଦପତ୍ର ସରକାରଙ୍କୁ ସମାଲୋଚନା କରିବାର ସାହସ ଦେଖାଇନଥାଏ ଐତିହାସିକ ଡକ୍ଟର ରାଧାମୁକୁଦ ମୁଖାର୍ଜୀ ଲେଖିଛନ୍ତି ପୂର୍ଣ୍ଣ ସ୍ୱରାଜ୍ୟର ଭାବଧାରା ପ୍ରତି ଶ୍ରୀଅରବିନ୍ଦଙ୍କ ଅବଦାନ ତୁଲ୍ୟ ବଳିଷ୍ଠ ଓ ବାସ୍ତବ ଅବଦାନ କ୍ୱଚିତ୍ ଆଉ କୌଣସି ନେତାଙ୍କର ଥିବ ଏହି ଭାବଧାରାକୁ କାର୍ଯ୍ୟକ୍ଷେତ୍ରରେ ରୂପାୟିତ କରିବା ନିମନ୍ତେ ଏକ ବାସ୍ତବ ଖସଡ଼ା ମଧ୍ୟ ସେ ପ୍ରସ୍ତୁତ କରିଥିଲେ ଅଚିରେ ଦେଶର ବୈପ୍ଳବିକ ଆନ୍ଦୋଳନରେ ସେ ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନ ବି ଅଧିକାର କଲେ ଦୈନିକ ବନ୍ଦେ ମାତରମ୍ରେ କ୍ରମାଗତ ରଚନାଧାରା ଦ୍ୱାରା ସେ ଉକ୍ତ ଆନ୍ଦୋଳନକୁ ପ୍ରତ୍ୟକ୍ଷ ଭାବରେ ଉଜ୍ଜୀବିତ କରି ରଖିଲେ ସମଗ୍ର ଦେଶର ଲୋକ ତାଙ୍କ ଲିଖିତ ସେ ବିରଳ ଧରଣର ସମ୍ପାଦକୀୟ ସବୁକୁ ଲୋଭାତୁର ଭାବରେ ପ୍ରତୀକ୍ଷା କରୁଥିଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସ ରଚନା ଦିଗରେ ଏହି ଲେଖାଗୁଡ଼ିକ ପ୍ରତ୍ୟକ୍ଷ ଏବଂ ମୌଳିକ ଉତ୍ସ ଶ୍ରୀଅରବିନ୍ଦଙ୍କର ସେହି ସାମ୍ବାଦିକ ଲେଖା ସବୁ
ଖାଲି ଯେ ଐତିହାସିକ ଦଲିଲ ଭାବରେ ମୂଲ୍ୟବାନ ସେତିକି ନୁହେଁ, ସେସବୁ ସାହିତ୍ୟ ଭାବରେ ମହତ୍। ବିଚକ୍ଷଣ ରାଜନୈତିକ ଗଦ୍ୟ ହିସାବରେ ସେସବୁ ଅତୁଳନୀୟ। ସେତେବେଳେ ଥରେ ଇଂରେଜ ନିୟନ୍ତ୍ରିତ ଷ୍ଟେଟ୍ସମ୍ୟାନ୍ କାଗଜ ଲେଖିଥିଲେ, ବନ୍ଦେ ମାତରମ୍ ରାଜଦ୍ରୋହରେ ଭରପୁର, ପ୍ରତିଧାଡ଼ିରେ ତାହା ଜଳଜଳ ଦିଶୁଛି। କିନ୍ତୁ ସେସବୁ ଏଭଳି ବିଚକ୍ଷଣତା ସହକାରେ ଲିଖିତ ଯେ ଆଇନ ଦ୍ୱାରା କାଗଜଟି ବିରୁଦ୍ଧରେ କୌଣସି ପଦକ୍ଷେପ ନେବା ସମ୍ଭବ ନୁହେଁ। ଶ୍ରୀ ଅରବିନ୍ଦ ଷ୍ଟେଟ୍ସମ୍ୟାନ୍ର ଏ ମନ୍ତବ୍ୟ ଉପରେ ସ୍ପଷ୍ଟ ଭାଷାରେ ଲେଖିଥିଲେ, ଲେଖକ ତାର ସୂକ୍ଷ୍ମ କୃତିକୁ ଅସ୍ୱୀକାର କରୁନାହିଁ ଅଥବା ଦାୟିତ୍ୱ ଏଡ଼ାଇ ଯାଉନାହିଁ। ନିରାପଦ ବିଦ୍ରୁପର ଶୈଳୀକୁ ସେ ସମ୍ପୂର୍ଣ୍ଣ ଆୟତ୍ତ କରିପାରିଛି। ମୋର ଆହୁରି ମଧ୍ୟ ମନେ ଅଛି, ଶ୍ରୀ ଅରବିନ୍ଦଙ୍କର ସୁଯୋଗ୍ୟ ଜ୍ୟେଷ୍ଠ ଭ୍ରାତା ଅକ୍ସଫୋର୍ଡ ଖ୍ୟାତ କବି ଅଧ୍ୟାପକ ମନମୋହନ ଘୋଷ କିପରି ବାରମ୍ବାର ଉଦ୍ବିଗ୍ନ ଚିତ୍ତରେ ଶ୍ରୀ ଅରବିନ୍ଦଙ୍କ ପାଖକୁ ଯାଇ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ କି ସେ ବାସ୍ତବିକ ଜଣେ ଜାତ କବି, ସେ ରାଜନୀତି କରିବା ଉଚିତ ନୁହେଁ। ଶ୍ରୀ ଅରବିନ୍ଦ ଅବଶ୍ୟ ତାଙ୍କ ଅଗ୍ରଜଙ୍କ କଥା ଉପରେ ଗୁରୁତ୍ୱ ନ ଦେଇ ତାଙ୍କ ନିଜ ପଥରେ ଅଗ୍ରସର ହେଲେ। ଶ୍ରୀ ଅରବିନ୍ଦ କଲିକତାରେ ଆସି ରହନ୍ତେ ଯୁବ ବିପ୍ଳବୀମାନଙ୍କର ଉତ୍ସାହର ଅନ୍ତ ରହିଲା ନାହିଁ। ଶ୍ରୀ ଅରବିନ୍ଦ କେତେବେଳେ ହେଲେ କାହାରି ଉପରେ ନିଜ ମତ ଚାପି ଦେଉନଥିଲେ। କୌଣସି ସଭା ସମିତି ବା ବୈଠକରେ ପ୍ରାଧାନ୍ୟ ବିସ୍ତାର କରିବାକୁ ଚେଷ୍ଟା କରୁନଥିଲେ, ଖୁବ୍ କମ୍ କଥା କହୁଥିଲେ ଏବଂ ସେତକ ମଧ୍ୟ ମୃଦୁ ଭାବରେ କହୁଥିଲେ। ତଥାପି ତାଙ୍କୁ ସମସ୍ତେ ସ୍ୱତଃସ୍ଫୁର୍ତ୍ତ ଭାବରେ ଗୁରୁ ଭଳି ସମ୍ମାନ ଦେଉଥିଲେ। ସମସାମୟିକ ସମ୍ବାଦପତ୍ର ଲଣ୍ଡନରୁ ପ୍ରକାଶିତ ଟାଇମ୍ସରୁ ଜଣାଯାଏ, ହଜାର ହଜାର ଶ୍ରୋତା ସମାବିଷ୍ଟ ଏକ ବିରାଟ ଜନସଭାର ହଟ୍ଟଗୋଳକୁ କୌଣସି ନେତା ଆୟତ୍ତ କରିପାରୁନଥିବା ବେଳେ ହଠାତ୍ ଦେଖାଗଲା ଶ୍ରୀ ଅରବିନ୍ଦ ଆସି ମଞ୍ଚର ଗୋଟିଏ କୋଣରେ ଠିଆ ହୋଇଛନ୍ତି। ତତ୍କ୍ଷଣାତ୍ ସମସ୍ତେ ଶାନ୍ତ ହୋଇଗଲେ। ସେତେବେଳେ ମାଇକ୍ରୋଫୋନ୍ ନଥିଲା। ଶ୍ରୀ ଅରବିନ୍ଦ ପୁଣି ଇଂରାଜୀରେ କହୁଥିଲେ, ଉଚ୍ଚ କଣ୍ଠରେ ବା ନାଟକୀୟ ଢଙ୍ଗରେ କହିବାର ଅଭ୍ୟାସ ତାଙ୍କର ନଥିଲା। ତଥାପି ଲୋକେ ସ୍ତବ୍ଧ ହୋଇ ତାଙ୍କୁ ଶୁଣୁଥିଲେ। ଏକ ଅନନ୍ୟ ବ୍ୟକ୍ତିତ୍ୱର ଯାଦୁକରୀ ନିରବ ପ୍ରଭାବ ବ୍ୟତିରେକେ ଏହାର ବ୍ୟାଖ୍ୟା ଆଉ କ'ଣ ହୋଇପାରେ? ବନ୍ଦେ ମାତରମ୍ କାଗଜ ତଥା ସଭା ସମିତି ଜରିଆରେ ଶ୍ରୀ ଅରବିନ୍ଦ ସ୍ୱଦେଶୀ ବିଦେଶୀ ଦ୍ରବ୍ୟ ବର୍ଜନ, ଜାତୀୟ ଶିକ୍ଷା ପଦ୍ଧତି ଏବଂ ଏକ ବିପ୍ଳବୀ ସ୍ୱେଚ୍ଛାସେବକ ବାହିନୀ ଗଠନର ଆଦର୍ଶ ପ୍ରଚାର କଲେ। ଏସବୁ ଭାବଧାରା ଯେତିକି ଯେତିକି ପ୍ରଭାବ ବିସ୍ତାର କଲା, ଇଂରେଜ ସରକାର ସେତିକି ସେତିକି କଠୋର ନୀତି ଅବଲମ୍ବନ କଲେ। କେହି ଯଦି ବନ୍ଦେ ମାତରମ୍ ବୋଲି ଉଚ୍ଚାରଣ କଲା, ତେବେ ତା ପିଠିରେ ବେତମାଡ଼ ହେବାର ବିଧି ଚାଲୁ ହେଲା। 1970ରେ ଆଇନ ଦୃଷ୍ଟିରୁ ଯଥେଷ୍ଟ ପ୍ରସ୍ତୁତ ହୋଇ ସରକାର ବନ୍ଦେ ମାତରମ୍ ପତ୍ରିକା ବିରୁଦ୍ଧରେ ରାଜଦ୍ରୋହ ଅଭିଯୋଗ ଆଣିଲେ। ସମ୍ପାଦକ ଭାବରେ ଶ୍ରୀ ଅରବିନ୍ଦ ହେଲେ ଅଭିଯୁକ୍ତ। ଦେଶ ସାରା ଚାଞ୍ଚଲ୍ୟ ଖେଳିଗଲା। କିନ୍ତୁ ବିପିନ ଚନ୍ଦ୍ର ପାଲ କାଗଜଟିର ସମ୍ପାଦକ ଶ୍ରୀ ଅରବିନ୍ଦ ବୋଲି ସ୍ୱୀକାର କରିବା ତ ଦୂରର କଥା, ସାକ୍ଷୀ ଭାବରେ ସତ୍ୟପାଠ କରିବାକୁ ନାସ୍ତି କରିଦେଲେ। ସତ୍ୟପାଠ ନ କରିବାରୁ ତାଙ୍କୁ 6 ମାସ କାରାଦଣ୍ଡ ଭୋଗିବାକୁ ହେଲା। କିନ୍ତୁ ଶ୍ରୀ ଅରବିନ୍ଦଙ୍କୁ ସରକାର ଯେତେ ଚେଷ୍ଟା କଲେ ମଧ୍ୟ ଦୋଷୀ ସାବ୍ୟସ୍ତ କରିପାରିଲେ ନାହିଁ। ତାଙ୍କ ବିରୁଦ୍ଧରେ ଅଭିଯୋଗ ପ୍ରମାଣ ହୋଇପାରିଲା ନାହିଁ ବୋଲି ଅଦାଲତ ଘୋଷଣା କରନ୍ତେ ଚତୁର୍ଦ୍ଦିଗରେ ଆନନ୍ଦ ଲହରୀ ଖେଳିଗଲା। ତାଙ୍କୁ ଅଭିନନ୍ଦନ ଜଣାଇଲେ ସେତେବେଳର ବିଭିନ୍ନ ପତ୍ରପତ୍ରିକା, ସଂଗଠନ ଏବଂ ସଭା ସମିତି। ନମୁନା ରୂପେ ଏଠାରେ ବିଶିଷ୍ଟ ପତ୍ରିକା ସନ୍ଧ୍ୟାର ସମ୍ପାଦକ ବ୍ରହ୍ମବାନ୍ଧକ ଉପାଧ୍ୟାୟଙ୍କ ଲେଖାଟିଏ ଉଦ୍ଧୃତ କରୁଛୁଁ। ମାନସ ସରୋବରରେ ଅରବିନ୍ଦ, ଅମଳ ଶୁଭ୍ର ଅରବିନ୍ଦ ଦେଖିଛ କି?
ଭାରତମାତାଙ୍କ ସରୋବରରେ ପ୍ରସ୍ଫୁଟିତ ଶତଦଳ, ଏହା ଫିରିଙ୍ଗୀମାନଙ୍କ ଲିଲି ଡ୍ୟାଫୋଡିଲ୍ ନୁହେଁ, ଗନ୍ଧହୀନ ଖାଲି ରଙ୍ଗର ଚମକ ନୁହେଁ, କେବଳ ବର୍ଣ୍ଣବିଳାସ, ଯାହା ଦେବପୂଜା ପାଇଁ ମୂଲ୍ୟହୀନ, ଯାଗଯଜ୍ଞ ପାଇଁ ଅନାବଶ୍ୟକ। ଆମର ଏ ଅରବିନ୍ଦ ଜଗତ ଦୁର୍ଲଭ, ହୃଦୟ ପ୍ରସାରଣରେ ବୃହତ୍। ଏଭଳି ଏକ ପରିପୂର୍ଣ୍ଣ ଖାଣ୍ଟି ମଣିଷ, ବଜ୍ର ଭଳି ଅଗ୍ନିଗର୍ଭ, ପୁଣି କମଳପର୍ଣ୍ଣ ଭଳି କାନ୍ତ, ପେଲବ, ଏଭଳି ଧ୍ୟାନ ସମାହିତ ମଣିଷ ତୁମେ ତ୍ରିଭୁବନରେ ଖୋଜି ପାଇବ ନାହିଁ। ଦେଶ ମାତୃକାର ଶୃଙ୍ଖଳ ମୋଚନ ପାଇଁ ଫିରିଙ୍ଗୀ ସଭ୍ୟତାର ମାୟାପାଶ ଛିନ୍ନ କରି ଇହଲୋକର ସୁଖ ଅଭିଳାଷ ବିସର୍ଜନ ଦେଇ ମାର ସନ୍ତାନ ଅରବିନ୍ଦ ଆଜି ବନ୍ଦେ ମାତରମ୍ ସମ୍ପାଦନାରେ ବ୍ରତୀ। ସେ ହିଁ ଋଷି ବଙ୍କିମଚନ୍ଦ୍ରଙ୍କର ଭବାନନ୍ଦ, ଜୀବାନନ୍ଦ, ଧୀରାନନ୍ଦ। ବିଲାତରେ ଶିକ୍ଷାପ୍ରାପ୍ତ ହୋଇଥିଲେ ବି ବିଲାତି ଅବିଦ୍ୟା ପୁତନା ମାୟା ଅରବିନ୍ଦଙ୍କୁ ମୁଗ୍ଧ କରିପାରିନାହିଁ। ଅରବିନ୍ଦ ଶରତର ସଦ୍ୟ ପ୍ରସ୍ଫୁଟିତ ପଦ୍ମ ପରି ଆପଣର ସ୍ୱଦେଶର ସ୍ୱଧର୍ମରେ ଓ ସଭ୍ୟତାର ମହିମାରେ ପ୍ରସ୍ଫୁଟିତ ହୋଇଉଠି ଜନନୀ ଜନ୍ମଭୂମି ଶ୍ରୀଚରଣରେ ଶ୍ରଦ୍ଧାର୍ଯ୍ୟ ସମଶୋଭାପ୍ରାପ୍ତ। ଆହା, ଏ ଦୃଶ୍ୟର ପଟାନ୍ତର ନାହିଁ। ଏହିଠାରେ ବନ୍ଦେ ମାତରମ୍ ମନ୍ତ୍ରରେ ମାଙ୍କୁ ପ୍ରଣାମ କର, ସ୍ୱରାଜ ପ୍ରତିଷ୍ଠାରେ ଆଉ ବିଳମ୍ବ ନାହିଁ। ଏହି ସମୟରେ କବି ରବୀନ୍ଦ୍ରନାଥ ଲେଖିଥିଲେ ତାଙ୍କର ବିଖ୍ୟାତ କବିତା ନମସ୍କାର। ସେହି କବିତାର କିୟଦଂଶ, ଅରବିନ୍ଦ ରବୀନ୍ଦ୍ରର ନିୟ ନମସ୍କାର। ହେ ବନ୍ଧୁ, ହେ ଦେଶ ବନ୍ଧୁ, ସ୍ୱଦେଶ ଆତ୍ମାର ବାଣୀମୂର୍ତ୍ତି ତୁମେ। ତୁମ ଲାଗି ନୁହେଁ ମାନ, ନୁହେଁ ଧନ, ନୁହେଁ ସୁଖ ଅବା କ୍ଷୁଦ୍ର ଦାନ, ଚାହିଁନାହଁ କିଛି କ୍ଷୁଦ୍ର କୃପା ଭିକ୍ଷା ଲାଗି ପାତିନାହଁ ଆତୁର ଅଞ୍ଜଳି। ଅଛ ଜାଗି ପରିପୂର୍ଣ୍ଣତାର ଲାଗି ସର୍ବବାଧାହୀନ, ଯାହା ଲାଗି ନର ଦେବ ଚିରରାତ୍ରି ଦିନ ତପମଗ୍ନ, ଯାହା ଲାଗି କବି ବଜ୍ରରବେ ଗାଇଛନ୍ତି ମହାଗୀତ, ମହାବୀର ସର୍ବେ ଯାଇଛନ୍ତି ସଙ୍କଟ ଯାତ୍ରାରେ, ପାସେଜାର ଆରାମ ଲଞ୍ଛିତ ହୋଇ ନତ କରେ ଶିର, ମୃତ୍ୟୁ ଲଭି ଅଛି ଭୟ, ସେହି ବିଧାତାର ଶ୍ରେଷ୍ଠ ଦାନ, ଆପଣାର ପୂର୍ଣ୍ଣ ଅଧିକାର। ଚାହିଁଛ ଏ ଦେଶ ପାଇଁ ଅକୁଣ୍ଠ ଆଶାରେ, ସତ୍ୟର ଗୌରବ ଦୃପ୍ତ ପ୍ରଦୀପ୍ତ ଭାଷାରେ। 1907 ମସିହାର ଡିସେମ୍ବର ମାସରେ ଗୁଜୁରାଟ ଅନ୍ତର୍ଭୁକ୍ତ ସୁରତଠାରେ ଅନୁଷ୍ଠିତ ହେଲା ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ। ତହିଁ ପୂର୍ବ ବର୍ଷ କଲିକତା ଅଧିବେଶନରେ ହିଁ ସ୍ୱଦେଶୀ ବିଦେଶୀ ଦ୍ରବ୍ୟ ବର୍ଜନ ଏବଂ ଜାତୀୟ ଶିକ୍ଷା ନିମନ୍ତେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ପଛରେ ଥାଇ ଧ୍ୟାନ ଧାରଣା ଯୋଗାଇ ଦେଉଥିଲେ ଶ୍ରୀ ଅରବିନ୍ଦ, ତାକୁ କାର୍ଯ୍ୟକାରୀ କରିବାରେ ନେତୃତ୍ୱ ନେଉଥିଲେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ ଏବଂ ଆଉ କେତେଜଣ ନେତା। ଏମାନେ ଥିଲେ ବିପ୍ଳବ ଧର୍ମୀ ବା ଚରମପନ୍ଥୀ। ନରମପନ୍ଥୀ ନେତା ଫିରୋଜ ଶାହ ମେହେଟ୍ଟା, ଗୋଖଲେ ଏବଂ ସୁରେନ୍ଦ୍ରନାଥ ବାନାର୍ଜୀ ପ୍ରମୁଖ ଏସବୁ ପ୍ରସ୍ତାବ ସପକ୍ଷରେ ନଥିଲେ। କଲିକତା ପରବର୍ତ୍ତୀ କଂଗ୍ରେସ ଅଧିବେଶନ ନାଗପୁରରେ ହେବାର ଥିଲା, କିନ୍ତୁ ସୁରତରେ ନରମପନ୍ଥୀମାନଙ୍କର ଅଧିକ ପ୍ରଭାବ ଥିଲା, ତେଣୁ ସେମାନେ କୌଶଳକ୍ରମେ ଅଧିବେଶନ ପାଇଁ ସୁରତକୁ ମନୋନୀତ କରାଇନେଲେ। ପ୍ରଖ୍ୟାତ ଇଂରେଜ ସାମ୍ବାଦିକ ହେନ୍ରି ନେଭିନସନ୍ ସେତେବେଳେ ଭାରତବର୍ଷ ବୁଲି ଏ ଦେଶର ପରିସ୍ଥିତି ଅନୁଧ୍ୟାନ କରୁଥିଲେ ଏବଂ ସୁରତରେ ଆସି ପହଞ୍ଚି ଯାଇଥିଲେ। ନିମ୍ନରେ ତାଙ୍କରି ବର୍ଣ୍ଣନାକୁ ଭିତ୍ତି କରି ଏ ଐତିହାସିକ ଅଧିବେଶନର ବିବରଣୀ ଦିଆଯାଉଛି। ପ୍ରଖ୍ୟାତ ଇଂରେଜ ସାମ୍ବାଦିକ ହେନ୍ରି ନେଭିନସନ୍
ସେତେବେଳେ ଭାରତବର୍ଷ ବୁଲି ଏ ଦେଶର ପରିସ୍ଥିତି ଅନୁଧ୍ୟାନ କରୁଥିଲେ ଏବଂ ସୁରତରେ ଆସି ପହଞ୍ଚିଥିଲେ। ନିମ୍ନରେ ତାଙ୍କରି ବର୍ଣ୍ଣନାକୁ ଭିତ୍ତି କରି ଏ ଐତିହାସିକ ଅଧିବେଶନର ବିବରଣୀ ଦିଆଯାଉଛି। ଚରମପନ୍ଥୀମାନେ ଲାଲା ଲଜପତ ରାୟଙ୍କୁ ଅଧିବେଶନର ସଭାପତି ରୂପେ ବରଣ କରିବାକୁ ସ୍ଥିର କଲାବେଳେ ନରମପନ୍ଥୀମାନେ ରାସବିହାରୀ ଘୋଷଙ୍କୁ ସେ ଆସନରେ ବସାଇଦେଲେ। ସୁରେନ୍ଦ୍ରନାଥ ବାନାର୍ଜୀ ଓ ମୋତିଲାଲ ନେହେରୁ ପ୍ରତିନିଧିବର୍ଗଙ୍କୁ ଶାନ୍ତିପୂର୍ଣ୍ଣ ଆଚରଣ କରିବାକୁ ଉପଦେଶ ଦେବା ଉତ୍ତାରୁ ରାସବିହାରୀ ଚୌକି ଗ୍ରହଣ କରୁଛନ୍ତି। ମଞ୍ଚ ଉପରକୁ ଉଠିଗଲେ ବାଲ ଗଙ୍ଗାଧର ତିଲକ। ସଭାପତି ନିର୍ବାଚନ ସମ୍ପର୍କରେ ମୋର କିଛି କହିବାର ଅଛି। ତିଳକ ପୂର୍ବରୁ ସେ ଦେଇଥିବା ଚିଠି ଅନୁସାରେ ତାଙ୍କ ବକ୍ତବ୍ୟ ଆରମ୍ଭ କରନ୍ତେ ରାସବିହାରୀ ଉତ୍ତେଜିତ ଭାବରେ ତାଙ୍କୁ ନିୟମ ବହିର୍ଭୂତ ଆଉଟ୍ ଅଫ୍ ଅର୍ଡ଼ର ବୋଲି ଘୋଷଣା କଲେ। ଆପଣ ଏ ଯାଇ ବିଧିବଦ୍ଧ ଭାବରେ ସଭାପତି ହୋଇନାହାନ୍ତି, ମୋତେ ନିୟମ ବହିର୍ଭୂତ ସାବ୍ୟସ୍ତ କରିବେ କେଉଁ ଅଧିକାରରେ, ତିଳକ ସ୍ମରଣ କରାଇଦେଲେ। ମୁଁ କହୁଛି ତୁମ ବକ୍ତବ୍ୟ ନିୟମ ବହିର୍ଭୂତ, ରାସବିହାରୀ କହିଲେ ଉଚ୍ଚ କଣ୍ଠରେ। କୋଳାହଳରେ ଭରିଗଲା ବାତାବରଣ, ଛାତିରେ ବାହୁଯୁଗଳ ଛନ୍ଦି ତିଳକ ପ୍ରତିନିଧି ମଣ୍ଡଳୀଙ୍କୁ ସାମ୍ନା କରି ଠିଆ ହୋଇଥାନ୍ତି। ଉଭୟ ଦିଗରୁ ନରମପନ୍ଥୀମାନେ ନାଚିକୁଦି ତାଙ୍କୁ ଭୟଭୀତ କରିବା ପାଇଁ ମୁଷ୍ଠି ଉଠାଉଥାନ୍ତି, ଚିତ୍କାର କରୁଥାନ୍ତି, ମଞ୍ଚ ଉପରୁ ତାଙ୍କୁ ତଳକୁ ଫୋପାଡ଼ି ଦେବାର ଧମକ ଦେଉଥାନ୍ତି। ସଭାପତି ମହୋଦୟ ଟେବୁଲ ଚଢ଼ି ଠିଆ ହୋଇ ପିତ୍ତଳ ଘଣ୍ଟି ବଜାଇ ଚାଲିଥାନ୍ତି, କଣ୍ଠ ଫଟାଇ ସମସ୍ତଙ୍କୁ ଶାନ୍ତ ହେବାକୁ ନିର୍ଦ୍ଦେଶ ଦେଉଥାନ୍ତି। କିନ୍ତୁ ନା ଶୁଭୁଥାଏ ତାଙ୍କ ଘଣ୍ଟ, ନା ଶୁଭୁଥାଏ ତାଙ୍କ କଣ୍ଠ। ନରମପନ୍ଥୀମାନଙ୍କୁ ସେଭଳି ଗରମ ଓ ଗର୍ଜନରୁ କ୍ଷାନ୍ତ କରିବାକୁ ପ୍ରୟାସ କରୁଥାନ୍ତି ଗୋଖଲେ। ସେ ତାଙ୍କ ରାଜନୈତିକ ବିରୋଧୀ ତିଲକଙ୍କୁ ରକ୍ଷା କରିବା ମାନସରେ ନିଜ ବାହୁବଳୟ ଭିତରେ ରଖିଥାନ୍ତି। କିନ୍ତୁ ତିଳକ କାହାରି ସୁରକ୍ଷାଦାନକୁ ଅପେକ୍ଷା କରୁନଥିଲେ। ସେ ଠିଆ ହୋଇଥାନ୍ତି ସେମିତି ବାହୁଛନ୍ତି ବେପରୁଆ ଢଙ୍ଗରେ। ତାଙ୍କ ପ୍ରତି ହିଂସାଚରଣ ହେବ, ହେଉ, ତାଙ୍କୁ ଟଳାଇ ପାରିବ ନାହିଁ କୌଣସି ଶକ୍ତି। ତାଙ୍କ ଆଗରେ ଧଳା ପୋଷାକ ପରିହିତ ଜନତା ଅସ୍ଥିର ସମୁଦ୍ର ଭଳି ଗର୍ଜନ କରୁଥାଏ। ହଠାତ୍ ଶୂନ୍ୟରେ କିଛି ଉଡ଼ି ଆସୁଥିବାର ଦେଖାଗଲା। ସେ ବସ୍ତୁଟି ପଟେ ଜୋତା, ଚମଡ଼ା ତାର ଲାଲିଚିଆ ଗୁଜିଆ, ମୁଣ୍ଡ ତଳେ ସିସା। ସେ ଗୋଟିକ ଯାଇ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ଗାଲରେ ମାଡ଼ ବସାଇଲା। ତତ୍ପରେ ଛିଟିକି ଯାଇ ପଡ଼ିଲା ସାର୍ ଫିରୋଜ ଶାହ ମେହେଟ୍ଟାଙ୍କ ଉପରେ। ଆହୁରି ଥରେ ସେ ଉଡ଼ିଲା ଓ ପଡ଼ିଲା, ଯେମିତି କାହା ଇସାରାରେ ହଠାତ୍ ଶୁଭ୍ର ବସ୍ତ୍ର ପରିହିତ ଜନତାର ବିପୁଳାଂଶ ମଞ୍ଚକୁ ଘେରିଗଲେ, ଉପରକୁ ଚଢ଼ିଗଲେ। ସେ କ୍ରୋଧାନ୍ଧ ଅଣନିଶ୍ୱାସୀ ଜନତା ବାଡ଼ି ବୁଲେଇ ଯେଉଁ ମୁଣ୍ଡଟି ନରମପନ୍ଥୀ ମନେ ହେଉଥାଏ ତାକୁ ପକାଉଥାନ୍ତି ପାହାରେ ପାହାରେ। ସେହି ମୁହୂର୍ତ୍ତରେ ସେସବୁ ସହସ୍ର ମାଟିଆ ଗୋଡ଼ ସନ୍ଧି ଦେଇ ମୁଁ ଦେଖୁଥିଲି ଭାରତୀୟ ଜାତୀୟ କଂଗ୍ରେସର ବିଲୟ। ଭାଲ୍ମି ଯୁଦ୍ଧ ଦେଖିବା ବେଳେ ମହାକବି ଗେଟେଙ୍କ ଭଳି ମୁଁ ବି କହିପାରିଥାନ୍ତି ଆଜି ଏକ ନୂତନ ଯୁଗର ଆରମ୍ଭ, କହିପାରୁ ତୁ ତାର ସାକ୍ଷୀ। ନେଭିନସନ୍ ଗୋଟାଏ ଦୃଷ୍ଟିରୁ ଠିକ୍ କହିଥିଲେ, ସେ ଅଧିବେଶନର ସେହି ବିଲୟ ଭିତରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସରେ ନବଯୁଗର ହିଁ ଆରମ୍ଭ ହୋଇଥିଲା। ପରଦିନ ଚରମପନ୍ଥୀ ବା ଜାତୀୟତାବାଦୀମାନେ ପୁନର୍ବାର ଅଧିବେଶନ ସଂଗଠିତ କଲେ। ନେଭିନସନ୍ଙ୍କ ବିବରଣୀ ଗମ୍ଭୀର ଏବଂ ନୀରବ। ମୋର ମନେ ହୁଏ ଗୋଟିଏ ବି ଶବ୍ଦ ଉଚ୍ଚାରଣ ବିନା ମିଷ୍ଟର ଅରବିନ୍ଦ ଘୋଷ ସଭାପତି ଆସନରେ ବସିଲେ ଏବଂ ବସି ରହିଲେ ନିଶ୍ଚଳ ହୋଇ, ଦୃଷ୍ଟି ତାଙ୍କର ବହୁ ଦୂରରେ, ଯେମିତିକି ଭବିଷ୍ୟତ ଉପରେ ନିବଦ୍ଧ। ସ୍ପଷ୍ଟ ଏବଂ ଛୋଟ ଛୋଟ ବାକ୍ୟ ଯୋଗେ ବିନା ବାଗ୍ନିତା ଏବଂ ବିନା ଭାବାବେଗରେ
तिलक कही चली थांती। आकाशरे देखा देले नक्षत्र माने। केही जणे तांको कडरे थोई देला एक लंठन। नेविनसन प्रतिनिधि माननको सह रेलगाड़ी रे जिबा बेले स्टेशन परे स्टेशन रे सुनु थांती नरमपंथी माननकर मुर्दाबाद ध्वनि। आउ श्री अरविंदंकु घोड़ा गाड़ी रे बसाई घोड़ा खोली दे युवक माने टाणी टाणी नेउ थांती। वर्षक परे आलीपुर मामला विचार बेले श्री अरविंदंक विरुद्ध रे जुक्ति करूथिबा सरकारी वकील नटन साहेब क्षोभ प्रकाश करी कहिथिले अरविंद जुआड़े गले एमिति अभ्यर्थना पाउथांती। सत्यवा से जणे महाराजा वस्तुतः लोके खाली तांकू बंगदेशरे नुहे समग्र देशर नेता रूपे देखुथांती।